ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବ ମାଝି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ମୋର ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି କି ଜାଣିନଥିବେ କି ମୋର କ'ଣ ଅସୁବିଧା ହେଇଛି, ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ। କାରଣ ଏଇ କିଛି ଦିନ ହେଲା ଆମର ବହୁତ ଘରର ପ୍ରୋବ୍ଲେମ୍ ଚାଲୁଛି, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରୁନି। ତ ମାଆଙ୍କ ଦେହ ତ ଅସୁସ୍ଥ ରହୁଛି, ଆଉ ତା ସହିତ ମାଗଣା ମାଗଣା ଡେରେ ବାଟରେ ଯାଉଥିଲେ, ବିଲେଇ କାମୁଡ଼ି ଦେଲା, ତାପରେ ମୋତେ ମେଡ଼ିକାଲ ନେବାକୁ ପଡ଼ୁଛି। ତାପରେ ଆମର ବାଣପୁରେ ଝଡ଼ାଝଡ଼ି ପାଇଁ ଚାଲିଛି, ତା ପାଇଁ ଟିକେ ମେଡ଼ିକାଲ ତ ଇଞ୍ଜେକ୍ସନ୍ ଦେଲି, ତା ସହିତ କେଉଁ ଲୋକ କହୁଛନ୍ତି କି ବାଣପୁର ଟିକେ ନେଇଗଲେ ଭଲ ହେବ, ଟିକେ ଔଷଧ ଦେବେ, ତଥାପି ଟିକେ ସେତେବି ଟିକେ କରିଦେବା। ଆଉ ତା ସହିତ ତ ମେଡ଼ିକାଲରେ ଡେଟ୍ ତ ଦିଆହେଇଛି, 4ଟା ଡେଟ୍, ଆଉ ଗୋଟେ 4 ତାରିଖ, ଗୋଟେ 8 ତାରିଖ, ଗୋଟେ 29 ତାରିଖ ଦିଆହେଇଛି କ୍ୟାଡ଼ବିଟ୍ର ନେବ ଇଞ୍ଜେକ୍ସନ୍। ଆଉ ଆମେ ତ ଭିଡ଼ିଓ ଯେତିକି ପାରୁଛୁ କରୁଛୁ, ଆଉ ଆପଣମାନେ ବହୁତ ମାତ୍ରାରେ ସେୟାର, ବହୁତ କିଛି କାମ ରହୁଛି, ସେଥିପାଇଁ ମୁଁ ଆଉ କରିପାରୁନି। ଆପଣମାନେ ଥିବେ ଏକା ଏକା, ତ କ'ଣ କରିବା, ଏକା ସବୁକିଛି କରିବାକୁ ପଡ଼ିବ। ବାପା ମାଆଙ୍କ ତ ସେବା କରି ନିଶ୍ଚୟ ସମସ୍ତେ କରନ୍ତି, ଆମେ ବି କରିବା, ଆଉ ସେଟା ତ ଛୋଟ କଥା ନୁହେଁ, ପଢ଼ୁତ ମାନେ ଆପଣମାନେ ଜାଣିଥିବେ ସେବା କଲେ, ମା ବାପାଙ୍କ ସେବା କଲେ ପୁରା କେମିତି କ'ଣ ମିଳେ ଆପଣମାନେ ଜାଣିଥିବେ। ଆଉ ଘରେ ତ ରହି ବସିଲେ କିଛି ହେବନି, ସବୁ କାମ କରିବାକୁ ପଡ଼ିବ, ଆଉ ସେଥିପାଇଁ ଭିଡ଼ିଓ ମୁଁ ଟୋଟାଲ କରିପାରୁନି। ଆଉ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ମୁଁ ଯାହାଫଳରେ ଆଗକୁ ବଢ଼ିଲେ ସିନା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ଆଉ ପୁରା ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଏତେ ପର୍ଯ୍ୟନ୍ତ କୌଣସି କିଛି ବି ହେଇନି ମୋର ଜିନିଷ, ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ, ଭଗବାନଙ୍କର ପ୍ରାର୍ଥନା କରୁଛି। ଆଉ ମେଡ଼ିକାଲ ଗଲାବେଳେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଥିଲି ମେଡ଼ିକାଲରେ, ସେଠି ଏମର୍ଜେନ୍ସି ବି ଖୋଲୁନାହାନ୍ତି, ରେଜିଷ୍ଟ୍ରେସନ କରିବା ପାଇଁ ଫର୍ମ ଆଣିକି ଦେଖିବା ପାଇଁ ଅର୍ଜେଣ୍ଟ ଡକ୍ଟର ଏମର୍ଜେନ୍ସି ଡକ୍ଟରକୁ ଦେଖିବା ପାଇଁ ସେଠି ବି କରୁନାହାନ୍ତି, ଯାହାଫଳରେ ବହୁତ ଯାଜପୁରରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ମୁଁ ଦେଖିସାରିଲିଣି। ଆଉ ସେଠି ବହୁତ ବହୁତ ପ୍ରକାର କହିଲେ ତ ନ ସରେ, ବହୁତ କହିଲେ କ'ଣ ହେବ, ଆଉ ଆପଣମାନେ ନିଜେ ଦେଖନ୍ତୁ ମେଡ଼ିକାଲରେ କିଭଳି ଭାବେ ଚାଲିଛି। ଆଉ 7:30ରେ ତାଙ୍କ ଟାଇମ୍, ଏମର୍ଜେନ୍ସି ବି ରଖୁନାହାନ୍ତି, ରକ୍ତ ମାଆଙ୍କର ବହୁତ ଥିଲା, ବ୍ୟାଣ୍ଡେଜରେ ରକ୍ତ ବହୁତ ଥିଲା, ତା ସହିତ ପୁରା ଚିନି ପକେଇବା ପୁରା ହେଲା, ବ୍ୟାଣ୍ଡେଜ୍ ହେଲା, ଆଉ ବ୍ୟାଣ୍ଡେଜ୍ କରିସାରିଲା ପରେ ତାପରେ ସେଠୁ ଟିକେଟ୍ 7:30 ପରେ କାଟିଲେ, କାଟିକି ନେଇକି ତାପରେ 8ଟାରେ ଫେରେ 7:30ରେ ଅଧଘଣ୍ଟେ ପରେ ସେ ଆଉ ଦେଖେଇ ଦେଲେନି, 8ଟାରେ ସେଠୁ ଦେଖେଇଲୁ ଡକ୍ଟରକୁ, 8:10-15 ଦେଖିଲୁ ଲାଇନ୍ରେ ଛିଡ଼ା ହେଲୁ, ଚାରି ପ୍ରକାର ଲାଇନ୍ ଉଠିଲି, ଚାରି ପ୍ରକାର ଏକାଟିଆ ଜାଣିପାରୁଥିବେ ମାଙ୍କୁ ନେଇକି ଚାରି ପ୍ରକାରର କ'ଣ କ'ଣ, ପ୍ରଥମ ତ ଲାଇନ୍ ଦେଇଥିଲି 6ଟାରୁ ଦେଲି 7:30, 1.5 ଘଣ୍ଟା ଲାଇନ୍ ଦେଇଥିଲି, ଏମର୍ଜେନ୍ସି ତ ଟିକେଟ୍ ନାହିଁ, ବି ଟୋଟାଲ ବନ୍ଦ, ଟୋଟାଲ ଟିକେଟ୍ କାଉଣ୍ଟର ବନ୍ଦ, 1.5 ଘଣ୍ଟା କାଳ ଲାଇନ୍ ଦେଲା ଫଳରେ ତାପରେ ଟିକେଟ୍ କାଟିଲି। ଟିକେଟ୍ କାଟିଲା ପରେ ଆପଣମାନେ ଜାଣିଥିବେ ଟିକେଟ୍ କାଟିଲା ପରେ ଫେରେ ଲାଇନ୍, ଆଉ ଗୋଟେ ଲାଇନ୍ ଯେଉଁ ଡକ୍ଟରକୁ ଦେଖିବା ପାଇଁ ଗୋଟେ ଲାଇନ୍ ଥାଏ, ତାକୁ ବି ଲାଇନ୍ ଦେଲି, ଲାଇନ୍ ଦେଇ ସାରିଲା ପରେ ତାପରେ ଡକ୍ଟରକୁ ଦେଖିଲା ପରେ ଡକ୍ଟର ସେଠୁ ପରମିସନ୍ ଦେଲେ କି ତାକୁ ଯେଉଁ ବୋଉଛି ବ୍ୟାଣ୍ଡେଜ୍ କରିବା ପାଇଁ, ଆଉ ତା ସହିତ ମଲମ ଫଲମ ଲଗେଇବା ପାଇଁ, ସେ ଲଗେଇବା ପାଇଁ ବ୍ୟାଣ୍ଡେଜ୍ କଲି। ତାପରେ ଫେରେ ଆଉ ଜାଣିଛୁ ସେଠି ଇଞ୍ଜେକ୍ସନ୍ ଯେଉଁ ବିଲେଇ କୁକୁର କାମୁଡ଼ା ଯାଉଛି, ଯେକୌଣସି କାମୁଡ଼ିଲେ ଆପଣ ଜାଣିଥିବେ ଟୀକା ନେବାକୁ ପଡ଼ିବ, ଆଉ ସେ ଟୀକା ପାଇଁ ସେ ଅଲଗା ଗୋଟେ କାଉଣ୍ଟର, ସେଠି ବି ଲାଇନ୍ ଦେବାକୁ ପଡ଼ିଲା। ଆଉ ତା ସହିତ ମେଡ଼ିସିନ୍ ଆଣିବ, ଯେଉଁ ମେଡ଼ିସିନ୍ ଇଞ୍ଜେକ୍ସନ୍ ଆଣିବ, ଟିଟାନସ୍ ବି ଦେଲେ, ସେଠି ବି ଲାଇନ୍ ଦେଇକି ପଳେଇଲା, ମାନେ 4 ଜାଗା ମୁଁ ଲାଇନ୍ ଦେଲି ଗୋଟେ ଦିନ। ତ ଆପଣମାନେ ଜାଣିଥିବେ ମେଡ଼ିକାଲ କେଉଁଭଳିଆ ଇଏ, ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ ଦୁଃଖ କଷ୍ଟ। ଆଉ ସେଠିକାର ତ ବ୍ୟବହାର ମାନେ ଜାଣିଥିବେ ତ ମେଡ଼ିକାଲରେ କିଭଳି ଭାବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଭଳି ଭାବେ ସିଚୁଏସନ୍ ଆପଣମାନେ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ, ମୁଁ ଯାହାଫଳରେ ଆଗକୁ ବଢ଼ିପାରେ, ମୁଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ବି ଦେଖେଇବି, ତା ସହିତ ମୁଁ ନିଜ କାମ କରିବା ସହିତ ପାଠ ପଢ଼ିବି ଭଲ ମଧ୍ୟ, ଆଉ ସବୁ ପ୍ରକାର କାମ କରିବି, ସମସ୍ତଙ୍କ ନାଁ ରଖିବି, ଆଉ ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।